가 그랬어. 네? 라이브 가 어떤 일이야? 나가다 initiative towards economic empowerment of women. The cabinet itself, in its first meeting, approved. ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।